Hi friends, welcome to my YouTube channel. ମୋର ଏଇ ଛୋଟ ଭିଡ଼ିଓକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ଆମର ଘରକୁ ଆସିଯାଇଛି ମଟନ୍। ମଟନ୍କୁ ମୁଁ ଭଲ ଭାବରେ ଧୋଇ ଦେଇଛି ଆଉ ଏଥିରେ ଟିକେ ଲୁଣ, ହଳଦୀ ଆଉ ସୋରିଷ ତେଲ ଟିକେ ପକାଇକି ତାକୁ ଟିକେ ହାତରେ ଭଲ ଭାବେ 5ରୁ 10 ମିନିଟ୍ ଏମିତି କରିକି ମିଶାଇବା। ମିଶାଇ ସାରିଲା ପରେ କ'ଣ କରିବା ନା, ଯେହେତୁ ଆଜି ମୋର ଟିକେ ଲେଟ୍ ହେଇଯାଇଛି ରୋଷେଇ, ସେଥିପାଇଁ ଜଲ୍ଦି ହେବାର ଅଛି। ମୁଁ ପ୍ରେସରରେ ତାକୁ ଗୋଟେରୁ ଦୁଇଟା ସିଟି ଦେଇଦେବା, ମାନେ ଯେମିତି 70% ପ୍ରାୟ ସିଝିଯିବ। ହେଲା, ପ୍ରେସରରେ ସିଟି ଦେଇଦେଲି। ଏଇଠି ମସଲା ପ୍ରସ୍ତୁତ କରିଛି। ଏଇଟା ହେଲା ପିଆଜ, ରସୁଣ, ଅଦା, ଟମାଟୋ, କଞ୍ଚା ଲଙ୍କା। ଚାଲ, କରେଇରେ ଏବେ ତେଲ ପକାଇବା, ଗୋଟା ମସଲାକୁ ନେଇ ପକାଇଦେବା। ତାପରେ ପିଆଜଟା ବ୍ରାଉନ୍ କଲର୍ ହେଇଗଲାଣି, ଭାଜି ଦେଇଛି। ତାପରେ ପକାଇଦେଲି କ'ଣ ନା ରସୁଣ। ରସୁଣଟା ଯେହେତୁ କଞ୍ଚା ରହିଲେ ତରକାରୀର ବାସ୍ନାଟା ମାନେ ଅବାଗିଆ ହେଇଯିବ, ସେଥିପାଇଁ ରସୁଣଟା ଭଲ ଭାବରେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିଦେବା। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ପ୍ଲିଜ୍ ଟିକେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିବେ। ମୁଁ ନୂଆ ନୂଆ ଯେହେତୁ ଭିଡ଼ିଓ କରୁଛି, ମୋର ଟିକେ କହିବାର ପ୍ରୋବ୍ଲେମ୍ ହେଉଛି, ଆପଣମାନେ କ୍ଷମା କରିଦେବେ। ଯେଉଁଠି ବି ଟିକେ ଭୁଲଭାଲ ରହିବ ବା କିଛି ଅସୁବିଧା ହେବ, କମେଣ୍ଟ ମାଧ୍ୟମରେ ମୋତେ ଜଣେଇଦେବେ। ନହେଲେ ଜଣେଇଦେବେ, ଛୋଟ ଭଉଣୀ ବା ବଡ଼ ଭଉଣୀ ଯାହା ବି ମୋତେ ଭାବିକି ଟିକେ କ୍ଷମା କରିଦେବେ। ଏବେ ପକେଇଲି ଟମାଟୋ, ଅଦା ପକେଇକି ତାକୁ ଟିକେ ମିକ୍ସ କରିଦେବା ଭଲ ଭାବରେ। ଟମାଟୋଟା ଟିକେ ନରମ ହେଲା ଯାଏଁ ତାକୁ ଟିକେ ଭାଜିଦେବା। ଟମାଟୋ ନରମ ହେଲା ଯାଏଁ ଭଲ କରି ତାକୁ ଭାଜିଦେବା। ହେଲା, ଭାଜି ସାରିଲା ପରେ ଦେଖନ୍ତୁ, ଭଜା ଚାଲିଛି ଆମର। ଭଜା ଏପର୍ଯ୍ୟନ୍ତ ସରିନି। ତେଲ ମୁଁ ଟିକେ କମ୍ ପକାଇଛି, କେହି କହିବେନି ଆପଣମାନେ। ତାପରେ ଦେଖନ୍ତୁ, ମସଲାରେ ମୁଁ ନେଇଥିଲି ଲଙ୍କା ଗୁଣ୍ଡା, ହଳଦୀ ଗୁଣ୍ଡା, ଚିକେନ୍ ମସଲା, ତାପରେ ଟିକେ ଧନିଆ ପାଉଡ଼ର। ମୁଁ ସବୁ ଏକାଥରକିନା ମିକ୍ସ କରି ପକାଇ ଦେଇଛି। ଆପଣମାନଙ୍କୁ ଟିକେ ଦେଖାଇ ପାରିଲିନି କ'ଣ କ'ଣ ମସଲା ପକାଇଲି, ଗୁଣ୍ଡ ମସଲା ଯେଉଁ ନେଇଥିଲି। ତାପରେ ପକାଇ ସାରିଲା ପରେ ମସଲାଟା ଭଲ ଭାବରେ ଏଇଠି କଷି ହେଇଗଲାଣି, ତେଲ ଛାଡ଼ି ସାରିଲାଣି। ତଥାପି ମସଲା ଆମେ ଯେତେ କଷିବା ନା, ମଟନ୍ଟା ସେତେ ଟେଷ୍ଟ ଲାଗିବ। ସେଥିପାଇଁ ମଟନ୍ଟା ଆମର ଟିକେ ମସଲା କଷା ଚାଲିଛି। ମସଲା ଏଠି କଷି ପ୍ରାୟ ହେଇଗଲାଣି। ଏବେ ଆମେ ପକାଇବା ଆଳୁ। ଆଳୁକୁ ପକାଇ 5ରୁ 10 ମିନିଟ୍ ପୁଣି ଟିକେ ଆମେ କଷିଦେବା ମସଲାଟାକୁ। 5ରୁ 10 ମିନିଟ୍ କଷି ହେଇଗଲା ପରେ ଆମେ କ'ଣ କରିବା ନା, ପ୍ରେସରରେ ଯେହେତୁ 70% ଖଣ୍ଡେ ହେଇଯାଇଛି ମଟନ୍, ଆଳୁଟାକୁ ଟିକେ ଭଲ ଭାବରେ କଷି ସାରିଲା ପରେ ଆମେ ତା ଦେହରେ ପକାଇବା ମଟନ୍। ହେଲା, ମାନେ ଆଗ ପକାଇଲେ ମଟନ୍ ଯାହା ହେଇଛି ନା, ପୁଣି ତାକୁ କଷିବାକୁ ପଡ଼ିବ। ଯେହେତୁ ସମ୍ପୂର୍ଣ୍ଣ ଭାବରେ ମଟନ୍ ଆମର ସିଝିନି, ତାକୁ ଆମେ ଟିକେ ରଖିବାକୁ ପଡ଼ିବ। ହେଲା, ଦେଖନ୍ତୁ, ମସଲାଟା କେତେ ମାନେ ଭଲ ଦେଖାହେଉଛି ଆଖିକି। ତା'ର କଲର୍ଟା ପୁରା ବଢ଼ିଆ ଆସିଛି। ଦେଖାଯାଉ ତରକାରୀ କେମିତି କ'ଣ ଲାଗୁଛି, ମୁଁ ତ ଜାଣିନି। ତାପରେ ହେଉଛି ମଟନ୍ଟାକୁ ଏଇଠି ରଖିଥିଲି, ପକାଇଦେଲି। ମଟନ୍ଟାକୁ ପକାଇକି ତାକୁ ବି ଆମେ ଟିକେ ଅଧିକା ସମୟ କଷିବା। ଯେହେତୁ ଏଇଟା ହେଉଛି ମଟନ୍ ନା, ଟିକେ ଅଧିକା ସମୟ ନ କଷିଲେ ଭଲ ଲାଗିବନି। ହେଲା, ତାକୁ ବି କଷିଦେବା ଭଲ ଭାବରେ। ମୁଁ ଲୁଣ ମସଲାରେ ପକାଇ ଦେଇଥିଲି, ଆପଣମାନଙ୍କୁ ଦେଖେଇନି। ମସଲାରେ ପକାଇଥିଲି ଆଉ ମଟନ୍ଟା ସିଝି ସିଟି ମାରିଲା ବେଳେ ପ୍ରେସରରେ ବି ଟିକେ ପକାଇଥିଲି। ହେଲା, ଆପଣ ଟେଷ୍ଟ ଅନୁସାରେ ଲୁଣ ପକାଇବେ। ଦେଖନ୍ତୁ, ବଢ଼ିଆ ଭାବରେ ଆମର ମଟନ୍ଟା କଷି ହେଇଗଲାଣି। ତାପରେ ତାକୁ ଘୋଡ଼େଇ ଦେଲି। କିଛି କାମ ଥିଲା, ଗଲି, ଲୁଗାପଟା ଟିକେ ସଫା କରିଦେଲି, ପୁଣି ଆସିଲି। ସିଆଡ଼େ କାମ ଚାଲିଛି, ଆଡ଼େ ରୋଷେଇ ଚାଲିଛି, କ'ଣ କରିବା? ଦେଖନ୍ତୁ, ମଟନ୍ଟା କେତେ ସୁନ୍ଦର ଦେଖାହେଉଛି। ତା'ର କଷା ହେଇଛି ଯେଉଁ, ହେଲା, କେତେ ସୁନ୍ଦର ଦେଖାହେଉଛି। ତାକୁ ଟିକେ ଭଲ ଭାବରେ ନ କଷିଲେ ନା ଭଲ ଲାଗିବନି। ଏମିତି କରିକି ଦୁଇ ଚାରି ଥର ଖଣ୍ଡେ ଘୋଡ଼େଇକିରି ତାକୁ ମୁଁ କଲାଣି, ମାନେ ଆପଣମାନେ ଜାଣିପାରୁଥିବେ। ତାପରେ ହେଇଗଲାଣି ଯେହେତୁ, ପାଣି ଦେଇଦେବା। ଯେଉଁ ମଟନ୍ ସିଝେଇକି ପ୍ରେସରରେ ରଖିଥିଲି ପାଣି, ସେଇ ପାଣିଟାକୁ ମୁଁ ଏଥିରେ ଆଡ଼୍ କଲି। ଆମର ଟିକେ ଝୋଳ ଖାଇବାକୁ ବେଶୀ ଭଲ ପାଆନ୍ତି ନା, ମୁଁ ଟିକେ ସେଇଥିପାଇଁ ଅଧିକା ଝୋଳ ରଖିଛି। ଆପଣଙ୍କ ମାନେ ପସନ୍ଦ ଅନୁସାରେ ଆପଣ ଝୋଳ କରିପାରନ୍ତି କିମ୍ବା ଶୁଖିଲା କରିପାରନ୍ତି। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି ତରକାରୀଟା। ଦେଖିବାକୁ ଯଦି ଆଖିକି ଭଲ ନ ଲାଗିବ, ଖାଇବାକୁ ବି ଇଚ୍ଛା ହେବନି। ତାପରେ ଲୁଗାପଟା ଯେଉଁ ସଫା କରି ରଖିଥିଲି, ଗଲି ହେରି ଟିକେ ଛାତ ଉପରକୁ। ଦେଖନ୍ତୁ କେତେ ସୁନ୍ଦର ଭିୟୁଟା ହେଇଛି ଆମ ଛାତ ଉପରର। ଲୁଗାପଟା ଏଇଠି ମୁଁ ଶୁଖଉଛି। ଲୁଗାପଟା ସବୁ ଶୁଖିଆ ଶୁଖି ସରିଲା ପରେ ପୁଣି ଆସିବା ଟିକେ ତଳକୁ। ଚାଲ, ଏବେ ମଟନ୍ ତରକାରୀ ପୁରା ରେଡ଼ି ହେଇସାରିଲାଣି, ପୁରା ନାଲି ନାଲି ନାଇଁ କି? ଦେଖନ୍ତୁ ଆପଣମାନେ କେମିତି କ'ଣ ବନାଉଛନ୍ତି, ମୁଁ ତ ଜାଣିନି, ମୁଁ ଏଇଭଳି ଭାବରେ ବନେଇ ଦିଏ। ମୁଁ ଆଜି ଯେହେତୁ ଟିକେ ଲେଟ୍ରେ ରୋଷେଇ ହେଲା, ସେଥିପାଇଁ ପ୍ରେସରରେ ସିଟି ଦେଇଦେଲି, ନହେଲେ ମୁଁ ଡାଇରେକ୍ଟ ଏମିତି କଞ୍ଚା ମାଂସକୁ ରାନ୍ଧେ। ଆଉ ତରକାରୀ ତ ପ୍ରାୟ ହେଇ ଆସିଲାଣି, ଆଳୁ ବି ସିଝିଗଲାଣି। ଏବେ ହେଉଛି ଖାଲି କ'ଣ ନା ଗରମ ମସଲା ପକାଇକି ଟିକେ ତରକାରୀଟାକୁ ଓହ୍ଲେଇବା। ରହୁଛି, ବାଏ।